ନମସ୍କାର, ଜୟ ଜଗନ୍ନାଥ। ଅବନୀ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ ଏକ ସୁନ୍ଦର କଥାବସ୍ତୁକୁ ନେଇ ଜଣେଇବି। କଥାବସ୍ତୁଟି ହେଉଛି ଛୁଞ୍ଚି। ଛୁଞ୍ଚି କ'ଣ କଲା? ଏକ ସୁନ୍ଦର କଥାବସ୍ତୁ। ଦିନେ ଜଣେ ସାଧୁ ଆସୁଛନ୍ତି ଖରା ଡହଡହ ତାତି। ସାଧୁ ଜଣକ ଆସୁଥାନ୍ତି ଖାଲି ପାଦ, ତାତି ଯାଉଛି ଏବଂ ପାଦକୁ ଟେକି ଟେକି ଚାଲୁଛନ୍ତି ସାଧୁ। ଏହି ସମୟରେ ସାଧୁଙ୍କୁ ଦେଖି ଜଣେ ଧନୀ ଲୋକ ଏକ ଦାମୀ କାରରେ ଯାଉଥିବାର ସାଧୁଙ୍କୁ ଦେଖିଲେ। ମନେ ମନେ ଭାବିଲେ ଯେ ସାଧୁକୁ ବୋଧେ ଏଇ ଖରାରେ ପାଦ ତାତି ଯାଉଛି, ମୋ ଗାଡ଼ିରେ ବସେଇ ସାଧୁଙ୍କୁ ତାଙ୍କ ଯଥା ଜାଗାରେ ଛାଡ଼ିଦେବି ବୋଲି ଚିନ୍ତା କରିଛନ୍ତି। ଯାହା ହଉ, ଖୁସି ଲାଗିଲା ଯେ ତାଙ୍କ ଭିତରେ ମାନବିକ ବୁଦ୍ଧି, ମୂଲ୍ୟବୋଧ ଟିକେ ଅଛି ଏବଂ ଗାଡ଼ି ଅଟକାଇକି ସାଧୁଙ୍କ ପାଖକୁ ଗଲେ। ଯଥାରୀତି ମାନ୍ୟ ବି ପ୍ରଦାନ କଲେ, ସାଧୁ କଲ୍ୟାଣ ବି କଲେ ଏବଂ କଥା ପଚାରିଲେ ଯେ ଆପଣଙ୍କ ପରିଚୟ ନା କ'ଣ, କ'ଣ ମୋତେ କାହିଁକି ଆପଣ ଅଟକେଇଲେ କୁହନ୍ତୁ। ନା, ଏତେ ବଡ଼ ଖରା ହେଉଛି, ପାଦ ଆପଣଙ୍କର ତାତି ଯାଉଛି ଆଉ ଡହଡହ ତାତିରେ ଆପଣ ପାଦ ପକାଇ ପାରୁନାହାନ୍ତି। ମୋର ଅନୁରୋଧ ଯେ ଆପଣ କେଉଁଠିକି ଯିବେ କୁହନ୍ତୁ, ମୁଁ ଆପଣଙ୍କୁ ମୋ ଗାଡ଼ିରେ ଛାଡ଼ିଦେବି। କିନ୍ତୁ ସାଧୁ ମହାତ୍ମା ମନା କଲେ। କହିଲେ, ନାଇଁ ନାଇଁ, ମୋତେ ଚାଲିବାକୁ ଦିଅନ୍ତୁ। ଆଜି ସିନା ଆପଣ ଏକ ଦାମୀ କାରରେ ମୋତେ ଛାଡ଼ିଦେବେ, ହେଲେ କାଲି ତ ମୋ ପାଖରେ କାର୍ ନଥିବ। ଆଉ ଆଜି ଯଦି ମୁଁ ଏ ଖରାରେ ମୋ ପାଦକୁ ଅଭ୍ୟସ୍ତ ନ କରିବି, ଆସନ୍ତା କାଲି କିଏ ଦ୍ୱିଗୁଣ କଷ୍ଟ ମୋତେ ଦେବ। ତେଣୁ ଆପଣଙ୍କ ଏହି ଦାମୀ କାରରେ ମୋର ଯିବାର କୌଣସି ଅବକାଶ ନାହିଁ। ଆଚ୍ଛା, ଆପଣଙ୍କର ପରିଚୟଟା କ'ଣ କୁହନ୍ତୁ। ସେ ତାଙ୍କର ପରିଚୟ ଦେଲେ ଏବଂ ସାଧୁ ମହାତ୍ମା ଟିକେ ଚମକି ପଡ଼ିଲେ, ହସିଦେଲେ। କହିଲେ, ଯାହା ହଉ, ମୁଁ ଈଶ୍ୱର କେତେ କୃପାଳୁ ଦେଖନ୍ତୁ। ମୁଁ ଆଉ ଅଧିକ ବାଟ ଆପଣଙ୍କୁ ଖୋଜିବାକୁ ଯାଇନଥାନ୍ତି ଏ ଖରାରେ ବୋଲି ଈଶ୍ୱର ଆପଣଙ୍କୁ ମୋ ପାଖକୁ ପଠାଇଦେଲେ। ନା, ଆପଣ କ'ଣ ମୋତେ ଖୋଜୁଥିଲେ? ନା, ହଁ, ଆପଣଙ୍କୁ ଖୋଜୁଥିଲି। ନା, ମୋତେ କାହିଁକି ଖୋଜୁଥିଲେ? ନା, ମୁଁ ଶୁଣିଲି ଆପଣ ଏଇ ଅଞ୍ଚଳର ସବୁଠାରୁ ଧନୀ ବ୍ୟକ୍ତି ଆଉ ଆପଣ ଏତେ ଧନ ସାଇତିକି ରଖିଛନ୍ତି ଯେ ମୁଁ ଆପଣଙ୍କୁ ହିଁ ଖୋଜୁଥିଲି। ନା, ମୋତେ କାହିଁକି ଖୋଜୁଥିଲେ? ନା, ମୋର ଗୋଟେ ଛୋଟିଆ ଧନଟେ ଅଛି ଆଉ ମୁଁ ଆପଣଙ୍କ ପାଖରେ ତାକୁ ସଞ୍ଚି ଦେବାକୁ ଇଚ୍ଛା କରିଛି। ଆପଣ ତାକୁ ଯତ୍ନରେ ରଖିପାରିବେ ନା କ'ଣ କହୁନାହାନ୍ତି? ସାଧୁ ମହାତ୍ମା ନିଜ କେଶରୁ ଯେଉଁ ଜଟା ହେଇଥିଲା, ସେ ଜଟାରୁ ଛୁଞ୍ଚିଟିଏ, ପୁରୁଣା ଛୁଞ୍ଚିଟିଏ ବାହାର କଲେ ଏବଂ ତାଙ୍କ ହାତକୁ ଧରେଇଦେଲେ। ଆଶ୍ଚର୍ଯ୍ୟ ହେଇଗଲେ ଧନୀ ଲୋକ ଜଣକ। କହିଲେ, ଛୁଞ୍ଚି ଗୋଟେ ମୋତେ ଦେଉଛନ୍ତି ଆପଣ ଯତ୍ନରେ ରଖିବା ପାଇଁ ସାଇତିକି? ନା, ଦେଖନ୍ତୁ, ମୁଁ ଯେତେବେଳେ ସନ୍ନ୍ୟାସ ବ୍ରତ ଧାରଣ କଲି, ମୁଁ କେବଳ ଖଣ୍ଡେ ପିନ୍ଧିବା ବସନ ଆଣିଥିଲି ଆଉ ମୋ ମା ଏଇ ଛୁଞ୍ଚିଟି ଦେଇଥିଲା। ପାଦରେ ଚାଲିଲା ବେଳେ ଯଦି କେତେବେଳେ କଣ୍ଟା ଫୁଟିଯାଏ, ତାହେଲେ ଏ ଛୁଞ୍ଚି ମୋତେ ସାହାଯ୍ୟ କରିବ। ପିନ୍ଧିବା ବସନଟା ଯଦି କେତେବେଳେ ଚିରିଯାଏ, ତାହେଲେ ଛୁଞ୍ଚିଟା ମୋତେ ସାହାଯ୍ୟ କରିବ। କେଉଁଠି ଯଦି ଈଶ୍ୱରଙ୍କୁ ସୁନ୍ଦର ଫୁଲ ପାଇଲି, ତାହେଲେ ଈଶ୍ୱରଙ୍କୁ ଟିକେ ସମର୍ପିତ ପାଇଁ, ଫୁଲ ମାଳ ଗୁନ୍ଥିବା ପାଇଁ ଛୁଞ୍ଚି ମୋତେ ସାହାଯ୍ୟ କରିବ ବୋଲି ମୋ ମା ଦେଇଥିଲା। ଆଉ ଏ ଛୁଞ୍ଚି ବର୍ତ୍ତମାନ ମୋର ସର୍ବଶେଷ ହେଇଛି। ମା ଯେଉଁ କପଡ଼ା ଖଣ୍ଡକ ଦେଇଥିଲା ପିନ୍ଧିକି ଆସିଥିଲି, ସେ ସମୟର କାଳ ଭିତରେ ଚିରିଗଲା, କିନ୍ତୁ ଛୁଞ୍ଚିଟିକି ହଜିଯିବ କାଳେ ବୋଲି ମୁଁ ଜଟାରେ ରଖିଛି। ଆଉ ଏବେ ମୁଁ ଆଉ ତାକୁ ରଖିପାରିବି ନାହିଁ, ତେଣୁ ଆପଣ ରଖନ୍ତୁ। ନା, ଏଇ ଛୁଞ୍ଚିଟି ନେବେ ଆପଣ? ମୋତେ କାହିଁକି ଦେଉଛନ୍ତି? ଛୁଞ୍ଚି ହଜିଯାଉ, ମୋର ଛୁଞ୍ଚି କାରଖାନା ଅଛି ଆଉ ଆପଣଙ୍କୁ 200 ଛୁଞ୍ଚି ମୁଁ ଦେଇଦେବି। ନା, ଗୋଟେ ଛୁଞ୍ଚି ରଖିବାର ସାମର୍ଥ୍ୟ ମୋ ପାଖରେ ନାହିଁ ଯେତେବେଳେ, ଏ 200 ଛୁଞ୍ଚିର ରଖିକି ମୁଁ କ'ଣ କରିବି? ତେଣୁ ରଖନ୍ତୁ। ଆଚ୍ଛା, ଆପଣ ଏଇ ଛୁଞ୍ଚିଟି ନେବେ କେବେ? ନା, ଦେଖନ୍ତୁ, ମୋର ଆଉ 7 ଦିନ ଭିତରେ ମୋର ମୃତ୍ୟୁ ଯୋଗ ଅଛି। 7 ଦିନ ଭିତରେ ମୁଁ ମରିଯିବି ଆଉ ମୁଁ ସ୍ୱର୍ଗରେ ଅପେକ୍ଷା କରିବି। ଆପଣ ଯେତେବେଳେ ଯିବେ, ମୋତେ ଛୁଞ୍ଚିଟି ଦେବେ। ନା, ଆପଣ ଯାଉଛନ୍ତି, ନେଉନାହାନ୍ତି, ମୁଁ ଗଲେ କେମିତି ନେବି? ନା, ମୁଁ ତ ନେଇପାରିବିନି ବୋଲି ଆପଣଙ୍କୁ ଦେଇଦେଲି। ଆଉ ଆପଣ ଯେହେତୁ ଏତେ ଧନ ସମ୍ପତ୍ତି ଅର୍ଜନ କରିଛନ୍ତି ଆଉ ତାକୁ ଏତେ ଯତ୍ନରେ ରଖୁଛନ୍ତି, ନିଶ୍ଚୟ ଗଲାବେଳେ, ମରିଲା ବେଳେ ଏ ଧନ ସମ୍ପତ୍ତି ସବୁ ନେଇକି ଯିବେ ଆଉ ସେତେବେଳେ ମୋ ଛୁଞ୍ଚିଟି ନେଇଥିବେ, ମୋତେ ସେଇଠି ଦେଇଦେବେ। ଚମକି ପଡ଼ିଲେ ଧନୀ ବ୍ୟକ୍ତି। କହିଲେ, ଯଦି ଛୁଞ୍ଚିଟା ଆପଣ ନେଇପାରୁନାହାନ୍ତି, ଏ ଜୀବନର ସମସ୍ତ ଅର୍ଜିତ ଧନ ଗୁଡ଼ିକୁ ମୁଁ କେମିତି ନେଇଯିବି? ନା, ଯଦି ଆପଣ ନେଇପାରୁନାହାନ୍ତି, ନେଇପାରିବେନି, ତାହେଲେ ଏ ସମ୍ପତ୍ତି ପଛରେ ଏତେ ଧଉଡ଼ୁଛନ୍ତି, ଧାଉଁଛନ୍ତି କାହିଁକି? ଯଦି ସମ୍ପତ୍ତି ନେବାର ଅଛି, ତାହେଲେ ସତ୍ସଙ୍ଗ ନିଅନ୍ତୁ, ଈଶ୍ୱରଙ୍କ ସହିତ ନିଅନ୍ତୁ। ଏ ଛୁଞ୍ଚି ନୁହଁ, ଏ ଛୁଞ୍ଚି ହେଲେ ଟି ଆପଣ ଏଠୁ ନେଇପାରିବେ ନାହିଁ। କଥାବସ୍ତୁକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ମୋ ଆଜିର ଏଇ କାର୍ଯ୍ୟକ୍ରମଟି କେମିତି ଲାଗିଲା, କଥାବସ୍ତୁଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଏବଂ ମୋର ଅବନୀ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।